ତୁଳସୀ ଦୁଇପତ୍ରରୁ ବାସିଲା ପରେ ରାଉରକେଲାରେ ଜଣେ ଝିଅ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ଲକଡାଉନ ସମୟରେ ନିଜର ଯେଉଁ ପ୍ରତିଭାକୁ ସଠିକ୍ ଉପଯୋଗ କରି ସେ କେବଳ ଏବେ ରାଜ୍ୟର ନୁହେଁ ଜାତୀୟ ସ୍ତରରେ ମଧ୍ୟ ଚର୍ଚ୍ଚା ପାଲଟିଛନ୍ତି। ତେବେ ପଟ୍ଟଚିତ୍ର ଆଙ୍କିବା ଯଦିଓ ଛୋଟବେଳୁ ତାଙ୍କର ନିଶା ଥିଲା, ଛୋଟବେଳୁ ତାଙ୍କର ଏକ ପ୍ରତିଭା ଥିଲା, କିନ୍ତୁ ଏହି ପ୍ରତିଭାକୁ ସେ ସାମ୍ନାକୁ ଆଣିପାରୁନଥିଲେ। ଘରୋଇ କାମ, ନିଜର ପଢ଼ା ଆଉ ବ୍ୟସ୍ତବହୁଳ ଜୀବନ ଭିତରେ ସେ ଭୁଲି ଯାଇଥିଲେ ତାଙ୍କର ଏ ପ୍ରତିଭାକୁ। କିନ୍ତୁ ଲକଡାଉନ ସମୟରେ ଯେତେବେଳେ ସେ ଘରେ ରହିଥିଲେ ସେତେବେଳେ ତାଙ୍କର ଏହି ପ୍ରତିଭା ପ୍ରସ୍ଫୁଟିତ ହୋଇଥିଲା ଆଉ ପଟ୍ଟଚିତ୍ର ଆଙ୍କି ସେ ଏବେ ସାରା ଦେଶରେ ପରିଚିତ ହୋଇଛନ୍ତି। ତେବେ ସିଧାସଳଖ ତାଙ୍କ ସହିତ ଯୋଡ଼ି ହେବା ଯେ ଛୋଟ ଛୋଟ ପଥର, ଅଦରକାରୀ ଜିନିଷ, ଫ୍ୟୁଜ୍ ବଲ୍ବ କଥା କହିବା, କିମ୍ବା ପ୍ଲାଷ୍ଟିକ୍ ବୋତଲ କଥା କହିବା, କିମ୍ବା ଟିଣ କଥା କହିବା, କିମ୍ବା କୋକାକୋଲା ଆଉ କୋଲ୍ଡ ଡ୍ରିଙ୍କ୍ସ ସଫ୍ଟ ଡ୍ରିଙ୍କ୍ସର କେନ୍ କଥା କହିବା, ତାହା ଉପରେ ସେ ଜଗନ୍ନାଥଙ୍କ ପଟ୍ଟଚିତ୍ର ଆଙ୍କି ଆଉ ଜଗନ୍ନାଥଙ୍କ ପ୍ରତିଛବି ଅତି ସୁନ୍ଦର, ଅତି ନିଖୁଣ ଭାବରେ ତିଆରି କରିପାରୁଛନ୍ତି, ଯାହା ସମସ୍ତଙ୍କୁ ଆକୃଷ୍ଟ କରିଛି। ତେବେ କିଭଳି ତାଙ୍କର ଏ ପ୍ରତିଭା ସାମ୍ନାକୁ ଆସିଲା ଆଉ ବିନା ପ୍ରଶିକ୍ଷଣରେ ସେ କେମିତି ଏତେ ଭଲ ଚିତ୍ର ଆଙ୍କି ପାରୁଛନ୍ତି, ସେ ବିଷୟରେ ତାଙ୍କ ସହିତ ସିଧାସଳଖ ଜାଣିବା। ଆମ ସହିତ ଯୋଡ଼ି ହୋଇଛନ୍ତି ଭାଗ୍ୟଶ୍ରୀ, ପ୍ରଥମେ ମୁଁ ଆପଣଙ୍କୁ ସ୍ୱାଗତ କରିବି ଅର୍ଗସ୍ ନ୍ୟୁଜ୍କୁ। ତେବେ ଏଇ ଯେଉଁ ପ୍ରତିଭା ଆପଣଙ୍କର ଏବେ ଯେଉଁ ସାମ୍ନାକୁ ଆସିଛି, ଛୋଟ ଛୋଟ ପଥରରେ, ଅତି ଛୋଟ ଜିନିଷରେ ଅତି ନିଖୁଣ ଭାବରେ ଜଗନ୍ନାଥଙ୍କ ପ୍ରତିଛବି ଆଙ୍କି ପାରୁଛନ୍ତି, କେମିତି କରିପାରୁଛନ୍ତି? ଏଇଟା ତ ମୁଁ ଫାଷ୍ଟ ଭାବୁଛି କି ଏଇଟା ଜଗନ୍ନାଥଙ୍କର ହିଁ କୃପା ମୋ ଉପରେ କି ଯେ ମୁଁ ତାଙ୍କର ଛବି ଆଙ୍କି ପାରୁଛି। ଆଉ ପଟ୍ଟଚିତ୍ର ମୁଁ ତା ବିଷୟରେ ଜାଣିଥିଲି, କିନ୍ତୁ ମୁଁ କେବେ ବି ସେଗୁଡ଼ାକ ଚେଷ୍ଟା କରିନଥିଲି। ଛୁଆବେଳୁ ଚିତ୍ର ଆଙ୍କୁଥିଲି, ହେଲେ ଜଗନ୍ନାଥଙ୍କର ଯେତେବେଳେ ବି ମୋତେ ଇଚ୍ଛା ହୁଏ ମୁଁ ଜଗନ୍ନାଥଙ୍କର ହିଁ ପେଣ୍ଟିଂଟା କରିବାକୁ ଟ୍ରାଏ କରେ। ହେଲେ ଯେତେବେଳେ ମୁଁ ଏମ୍ଟେକ୍ଟା ଷ୍ଟାର୍ଟ କଲି ଢେଙ୍କାନାଳ IGIT ସରାଙ୍ଗରେ, ସେଠି ମୋତେ ବହୁତ ସୁନ୍ଦର ସୁନ୍ଦର ଷ୍ଟୋନ୍ ମିଳିଥିଲା, ତ ମୁଁ ମୋର ପ୍ୟାସନ୍ଟାକୁ ଆଉ ଥରେ ଷ୍ଟାର୍ଟ କରିବା ପାଇଁ ଭାବିଥିଲି। ଦେନ୍ ମୋତେ ଯେତେବେଳେ ଟାଇମ୍ ମିଳେ କ୍ଲାସ୍ ସାରିଲା ପରେ ମୁଁ ପେଣ୍ଟିଂଟା ମୋର କରେ, ତ ସେଠି ଷ୍ଟାର୍ଟ ହୋଇଥିଲା ମୋର ଏଇ ପେଣ୍ଟିଂ ଜର୍ଣ୍ଣିଟା। ତାପରେ ଲକଡାଉନ ଯେତେବେଳେ ହୋଇଗଲା ତ ମୁଁ କିଛି ଷ୍ଟୋନ୍ ଘରକୁ ବି ନେଇକି ଆସିଥିଲି, ତ ମୋର ଜଗନ୍ନାଥଙ୍କ ପ୍ରତି ଯେଉଁ ୱିକ୍ନେସ୍ଟା ଅଛି, ଯେଉଁ ଭାବନାଟା ଅଛି, ସେଇଟା ମୁଁ ଘରକୁ ଆସିକି ଷ୍ଟାର୍ଟ କଲି ପଟ୍ଟଚିତ୍ର ଆଙ୍କିବାରେ। ତ ତାପରେ ଯେତେବେଳେ ପଥର ମୋର ସରିଗଲା, ସରାଙ୍ଗରୁ ଯେତିକି ମୁଁ କଲେକ୍ଟ କରିଥିଲି ସରିଗଲା ପରେ ମୋତେ ଯେମିତି ହେଲେ ବି ଏଇଟା କଣ୍ଟିନ୍ୟୁ କରିବାର ଥିଲା, ତ ମୁଁ ଟ୍ରାଏ କଲି କି ସବୁ ମିଡ଼ିୟମ୍ରେ ମୁଁ ଯେମିତି ଏଇଟା ଆଙ୍କିପାରିବି। ତ ମୋ ପାଖରେ ଯାହା ବି ୱେଷ୍ଟ ମେଟେରିଆଲ୍ ହଉ କି ଯାହା ବି ପେପର୍ ହଉ, ମୁଁ ସେଇଥିରେ ଏଗୁଡ଼ାକ ଆଙ୍କିବା ପାଇଁ ଚେଷ୍ଟା କଲି। ତାପରେ ଧୀରେ ଧୀରେ ମୁଁ ଅନ୍ୟ ଯେତିକ ପଟ୍ଟଚିତ୍ର ଉପରେ ବି ମୁଁ ଟ୍ରାଏ କରୁଛି କରିବା ପାଇଁ, ତ ଏବେ ପର୍ଯ୍ୟନ୍ତ ମୁଁ କରିଛି ପ୍ଲାଏବୋର୍ଡ଼, ଷ୍ଟୋନ୍, ଫେବ୍ରିକ୍ର ୱେଷ୍ଟ ବୋଟଲ୍, ଗ୍ଲାସ୍ ବୋଟଲ୍, ପ୍ଲାଷ୍ଟିକ୍ ବୋଟଲ୍, ଦେନ୍ ଅର୍ଦେନ୍ ୱେୟାର୍, ଆଉ ଫ୍ୟୁଜ୍ ବଲ୍ବ, ଟିନ୍ କ୍ୟାନ୍, ଏସବୁରୁ ମୁଁ ଏପର୍ଯ୍ୟନ୍ତ ଟ୍ରାଏ କରିଛି। ପାଠପଢ଼ା ଭିତରେ ଏମ୍ଟେକ୍ କରୁଛ, ଏକ ଗୁରୁତ୍ୱପୂର୍ଣ୍ଣ ପାଠ ବି ପଢ଼ୁଛ, ତ ଏହା ଭିତରେ ଅନେକ ବ୍ୟସ୍ତ ରହୁଥିବ, ତା ଭିତରେ ଏଇ ଯେଉଁ ପଟ୍ଟଚିତ୍ରକୁ କେମିତି କାହାଠୁ ପ୍ରଶିକ୍ଷଣ ନେଇଛ ନା କେମିତି ଶିଖିଛ? ପେଣ୍ଟିଂ ମୁଁ କେବେ ଶିଖିନି, ଏଇଟା ଟୋଟାଲି ସେଲ୍ଫ ଟଟ୍ ମୋ ପାଇଁ, ଆଉ ଜଗନ୍ନାଥଙ୍କ କୃପା ହିଁ ଅଛି କି ଯେ ମୁଁ ତାଙ୍କର ଛବିଟା ମୁଁ ଆଙ୍କିପାରୁଛି। ଆଉ ମୁଁ ପଟ୍ଟଚିତ୍ର ଆଙ୍କିବି ବୋଲି ସବୁବେଳେ ମନରେ ଥାଏ, କିନ୍ତୁ ଏତେ ଏଇଟା ବହୁତ ଇଣ୍ଟ୍ରିକେଟ୍, ବହୁତ ସୂକ୍ଷ୍ମ କାମ ଏଗୁଡ଼ାକ, ତ ମୁଁ ଏତେ ଟାଇମ୍ ଦେଇପାରେନି, ତ ଲକଡାଉନରେ ମୋତେ ସଫିସିଏଣ୍ଟ ଟାଇମ୍ ମିଳିଯାଇଥିଲା, ତ ସେଇଥିରେ ମୁଁ ଏଇଥିରେ ପୁରା ମୋର ଟାଇମ୍ଟା ୟୁଟିଲାଇଜ୍ କରିଥିଲି ପଟ୍ଟଚିତ୍ର ଆଙ୍କିବାରେ। ଘରେ ତୁମର ଏଇ ଯେଉଁ ପ୍ରତିଭାକୁ ଘରେ କେମିତି ବାପା ମାଆକୁ ଦେଖିକି, କିମ୍ବା ଭାଇ ଯେଉଁ ରହିଲେ କିମ୍ବା ଭାଉଜ ରହିଲେ, ଏକୁ ଦେଖିକି କେମିତି ଇନ୍ସପିରେସନ୍ କେମିତି ଆପଣଙ୍କୁ ଇନସ୍ପାୟାର କରୁଛନ୍ତି? ମୋତେ ଘରେ ସବୁବେଳେ ମୋର ପ୍ୟାସନ୍ଟା ତୁ କଣ୍ଟିନ୍ୟୁ କର, ସେଟା କେବେ ଛାଡ଼ନି, ପଢ଼ାଟା ବି ଜରୁରୀ ବଟ୍ ପ୍ୟାସନ୍ଟାକୁ କେବେ ଛାଡ଼ିବୁନି, ମୋତେ ସେଇଟା ସବୁବେଳେ ଛୁଆବେଳୁ କରାହେଇଛି। ଦେନ୍ ପେଣ୍ଟିଂ ଲାଇନ୍ରେ ଯିବାର ଇଚ୍ଛା ଥିଲା ବଟ୍ ସେମିତି କିଛି ମୋତେ ମିଳିଲାନି, କ'ଣଟା କରିବି ସେତେବେଳେ କିଛି ଭାବିପାରିନଥିଲି। ତାପରେ ଇଞ୍ଜିନିୟରିଂ କଲି ବଟ୍ ସଫ୍ଟ କର୍ଣ୍ଣର୍ ତ ଥିଲା ମୋର ପେଣ୍ଟିଂ ପାଇଁ, ତ ଯେତେବେଳେ ବି ଚାନ୍ସ ମିଳେ ପେଣ୍ଟିଂଟା କରେ। ତାପରେ ପଟ୍ଟଚିତ୍ର ଆଡ଼କୁ ଯେହେତୁ ମୋର ଟିକିଏ ଛୁଆବେଳୁ ଥିଲା ଇଣ୍ଟରେଷ୍ଟ, ତ ପଟ୍ଟଚିତ୍ରରେ ହିଁ ମୁଁ ମୋର ପ୍ୟାସନ୍ଟାକୁ ଆହୁରି କଣ୍ଟିନ୍ୟୁ କରିଥିଲି। ୟା ପାଇଁ ଯେତେ ବି ଏବେ ଚିତ୍ର ଆଙ୍କିଛନ୍ତି କିମ୍ବା ପଟ୍ଟଚିତ୍ର ଆଙ୍କିଛନ୍ତି, ଯାହା ବି ଆପଣ କରିଛନ୍ତି, ସମସ୍ତେ ଚାହାନ୍ତି ତାଙ୍କର ପ୍ରତିଭା ଲୋକମାନେ ଜାଣନ୍ତୁ, ବାହାରକୁ ଆସୁ, ତ ଏହାର ମାଧ୍ୟମ ଏବେ କ'ଣ ସାଜିବ? ମୋର ଟୋଟାଲି ଏସବୁର ମାଧ୍ୟମ ହେଉଛି ଇନଷ୍ଟାଗ୍ରାମ। ମୁଁ ଇନଷ୍ଟାଗ୍ରାମ ଏଇ ଲାଷ୍ଟ ଫେବୃଆରୀରେ ହିଁ ଜଏନ୍ କରିଥିଲି, ତ ସେ ଇନଷ୍ଟାଗ୍ରାମ ମୁଁ ସ୍ପେସିଆଲି ମୋର ସବୁ ଏଇ ଆର୍ଟ ୱାର୍କ ଗୁଡ଼ାକ ଅପଲୋଡ଼ କରିବା ପାଇଁ ଦେଇଥିଲି। ତ ଫାଷ୍ଟ ମୁଁ ସିନେରୀ ଏସବୁ କାର୍ଟୁନ୍ ଏସବୁ ଅପଲୋଡ଼ କଲି, ଯେନ୍ ଯେବେ ପଟ୍ଟଚିତ୍ର ମୁଁ ଅପଲୋଡ଼ କଲି ସେଥିରେ ମୋତେ ବହୁତ ଆପ୍ରିସିଏସନ୍ ମିଳିଥିଲା। ଦେନ୍ ମୋତେ ଇନଷ୍ଟାଗ୍ରାମରୁ ସେସବୁ ଅର୍ଡ଼ର ପାଇଁ ବି ଆସିଥିଲା,
ତ ସେଥିପାଇଁ ମୁଁ ଭାବିଲି ମୋର ବେଷ୍ଟ ମୁଁ ପଟ୍ଟଚିତ୍ରରେ ହିଁ ଦେବାଟା ବେଟର ହେବ, ତାପରଠୁ ମୁଁ ପଟ୍ଟଚିତ୍ର ହିଁ କଣ୍ଟିନ୍ୟୁ କରୁଛି। ପଟ୍ଟଚିତ୍ର ଆଙ୍କିକି ଯେଉଁ କହୁଛନ୍ତି ଅର୍ଡ଼ର ଆସିଥିଲା ବୋଲି, ମାନେ ୟାକୁ ଆପଣ ବିକ୍ରି କରୁଛନ୍ତି? ଆଜ୍ଞା, ମୁଁ ଓଡ଼ିଶା ବାହାରକୁ ସପ୍ଲାଏ କରେ। ମୁଁ ଷ୍ଟୋନ୍ ବୋଟଲ୍ ଏସବୁ ଲକଡାଉନରେ ହିଁ ଷ୍ଟାର୍ଟ କରିଛି ବିଜନେସ୍ଟା। ମୁଁ ଟୋଟାଲି ଭାବିନଥିଲି କି ଯେଟା ଉପରେ ମୁଁ ଫୁଲ୍ ଫୋକସ୍ ଦେବି, କାରଣ ପଢ଼ାଟା ବି କଣ୍ଟିନ୍ୟୁ ଅଛି। ତ ମୁଁ ଆରାଉଣ୍ଡ 10-15 ପିସେସ୍ ମୁଁ ବିକ୍ରି କରିଛି ଏପର୍ଯ୍ୟନ୍ତ। କ'ଣ ଲକ୍ଷ୍ୟ ରଖିଛ ଆଗକୁ ଏ ପଟ୍ଟଚିତ୍ରକୁ ନେଇ? ନିହାତି ଭାବରେ ମୋତେ ପଟ୍ଟଚିତ୍ର ବହୁତ କିଛି ଦେଇଛି। ଇନଷ୍ଟାଗ୍ରାମରେ ମୋତେ ଲୋକ ପଟ୍ଟଚିତ୍ର ପାଇଁ ଚିହ୍ନୁଛନ୍ତି, ଆଉ ମୁଁ ନିହାତି ଭାବୁଛି କି ଯେ ମୋର ନେକ୍ସଟ କ୍ୟାରିଅରଟା ଏଇ ପଟ୍ଟଚିତ୍ର ପେଣ୍ଟିଂକୁ ନେଇକି ହିଁ ମୁଁ ଆଗକୁ କଣ୍ଟିନ୍ୟୁ କରିବି ବୋଲି ନିଜର କିଛି ଗୋଟେ ଷ୍ଟାର୍ଟ କରିବା ପାଇଁ। ଗୋଟେ ପଟେ ଏମଟେକ୍ ମାନେ ଇଞ୍ଜିନିୟରିଂର ପଢ଼ା, ଅନ୍ୟପଟେ ପଟ୍ଟଚିତ୍ରର ନିଶା, କାହାକୁ ବାଛିବ ଆଜ୍ଞା? ନିହାତି ଭାବରେ ମୋର ପ୍ୟାସନ୍କୁ ବାଛିବା ପାଇଁ ଏବେ ଭାବୁଛି, ବଟ୍ ଏପଟେ ପଢ଼ାଟା ବି ଥାଉ, ମୁଁ କହୁନି ପଢ଼ାଟା ଏବେ ଦରକାର ନାହିଁ, ପଢ଼ାଟା ବି ଥାଉ ଦେନ୍, ବଟ୍ ପ୍ୟାସନ୍ଟାକୁ ମୁଁ ବେଶୀ ଇମ୍ପୋର୍ଟାନ୍ସ ଦେବି ବୋଲି ଭାବୁଛି। ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଭାଗ୍ୟଶ୍ରୀ ସାହୁଙ୍କଠୁ, ସେ କିଭଳି ଭାବରେ ନିଜର ପ୍ୟାସନ୍କୁ ବାଛିବା ପାଇଁ କହିଛନ୍ତି ଆଉ ଛୋଟ ଛୋଟ ଚିତ୍ର ଆଙ୍କି ପାରୁଛନ୍ତି। ଆପଣ ଦେଖିପାରୁଥିବେ, ମୁଁ କ୍ୟାମେରା ପର୍ସନ୍କୁ କହିବି ଏ ଦେଖେଇବା ପାଇଁ, ଅତି ଛୋଟ ଏକ ମାଳିରେ ସେ କେମିତି ଜଗନ୍ନାଥଙ୍କ ପଟ୍ଟଚିତ୍ର ଅତି ନିଖୁଣ ଭାବରେ ଆଙ୍କି ପାରିଛନ୍ତି। ତାଙ୍କର ଏଇ ଯେଉଁ ଛୋଟ ଛୋଟ ଯେଉଁ ନିଖୁଣ କାରିଗରୀ ଏବେ ବେଶ୍ ଚର୍ଚ୍ଚାରେ ପାଲଟିଛନ୍ତି ସୋସିଆଲ ମିଡ଼ିଆରେ, ସେ ଇନଷ୍ଟାଗ୍ରାମ ତାଙ୍କ ପାଇଁ ସାଜିଛି ମାଧ୍ୟମ। ତେବେ ପ୍ରତ୍ୟେକ ତାଙ୍କର ଯେଉଁ ଇଚ୍ଛା ଛୋଟ ଛୋଟ ଏଇ ଯେଉଁ ପଟ୍ଟଚିତ୍ର ଆଙ୍କିବେ, ଆଉ ଖାସ କରି ଜଗନ୍ନାଥଙ୍କର ପଟ୍ଟଚିତ୍ର ସେ ଆଙ୍କିବେ, ତେବେ ତାଙ୍କର ପଢ଼ା ଅପେକ୍ଷା ସେ ନିଜ ପେସନ୍କୁ ମଧ୍ୟ ଆଗରେ ରଖିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ତେବେ ତାଙ୍କୁ ନିଶ୍ଚିତ ଭାବେ ଯଦି ସରକାରୀ ସହାୟତା ମିଳେ କିମ୍ବା କୌଣସି ସାହାଯ୍ୟ ମିଳେ କିମ୍ବା ତାଙ୍କୁ କୌଣସି ଯଦି ପ୍ରୋତ୍ସାହନ ମିଳେ, ସେ ନିଶ୍ଚିତ ଭାବେ କେବଳ ରାଜ୍ୟର ନୁହେଁ କିମ୍ବା ଦେଶର ନୁହେଁ, ବିଦେଶର ମଧ୍ୟ ସେ ନିଜର ଏଇ କଳାକୁ, ନିଜର ଏଇ ଚରିତ୍ରକୁ, ନିଜର ଏଇ ନିଖୁଣ କାରିଗରୀକୁ ଆଗକୁ ନେଇପାରିବେ, ଆଉ ସାରା ବିଶ୍ୱରେ ସମସ୍ତଙ୍କ ପାଇଁ ସେ ଗର୍ବ ଆଉ ଗୌରବର ପାଲଟିବେ। ତେବେ ଅଗଷ୍ଟର ସ୍ୱତନ୍ତ୍ର ଇଣ୍ଟରଭ୍ୟୁରେ ଆମେ ଦେଖାଉଥିଲୁ ଭାଗ୍ୟଶ୍ରୀ ସାହୁଙ୍କର କେଭଳି ନିଖୁଣ ପଟ୍ଟଚିତ୍ର, ଜଗନ୍ନାଥଙ୍କର ପଟ୍ଟଚିତ୍ର କାରିଗରୀ। ରାଉରକେଲାରୁ ଅମିରଞ୍ଜନ ପରିଡ଼ା, ଅର୍ଗସ୍ ନ୍ୟୁଜ୍।